ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କର ଅନୁଗ୍ରହ ହେତୁ, ପ୍ରଭୁଙ୍କର ଦୟା ହେତୁ ପରିବାର ସଙ୍ଗରେ ଭଲରେ ଥିବେ। ଆଜି ଆମମାନେ ଗୋଟିଏ ପଦ ପଢିବା, ଗୀତ ସଂହିତା 34 ପର୍ବ ତାର 7 ପଦ। ଏଠାରେ ଏପରି ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କୁ ଚାରିଆଡେ ଚାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ମୋର ପ୍ରିୟ ବିଶ୍ୱାସୀ ଭାଇ ଭଉଣୀ ମାନେ, ଆମମାନେ ଯେତେବେଳେ ସଦାପ୍ରଭୁଙ୍କୁ ଭୟ କରୁ, ସଦାପ୍ରଭୁ ତାହାଙ୍କର ଦୂତ ପଠାଇ ଆମମାନଙ୍କର ବିପଦ ସମୟରେ ସେ ଆମମାନଙ୍କୁ ଉଦ୍ଧାର କରିବେ। ଆମେ ଏଇ ତ ପାରେ ସମସ୍ତେ ଈଶ୍ୱରଙ୍କ ଦ୍ଵାରା ନିର୍ମିତ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରି ରୁହନ୍ତି, ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ। ଯେଉଁମାନେ ଆଜି ମଧ୍ୟ ଖ୍ରୀଷ୍ଟିଆନ ହୋଇ ମନ୍ଦତାରେ ଅଛନ୍ତି, ବ୍ୟଭିଚାରରେ, ଯାହାକି ପୁଡ଼ିଆ, ଗୁଟକା, କଇନି, ମଦ ଏ ସମସ୍ତ ବିଷୟ ବ୍ୟବହାର କରି ସେମାନେ କେବେ ସଦାପ୍ରଭୁଙ୍କର ହୋଇନଥାନ୍ତି। ସେମାନଙ୍କର ବିପଦ ସମୟରେ ସଦାପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତି ନାହିଁ। କାରଣ ବାକ୍ୟରେ ଲେଖା ଅଛି, ସଦାପ୍ରଭୁ ଦୁଷ୍ଟମାନଙ୍କୁ ଦୂରରୁ ତାଙ୍କର ଗର୍ବୀ ଅନ୍ତଃକରଣକୁ ଚିହ୍ନନ୍ତି। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଲୋକମାନେ, ଯେପରି ଆପଣମାନଙ୍କ ଜୀବନରେ ଆଉ ମୋ ଜୀବନରେ କେବଳ ଈଶ୍ୱରଙ୍କୁ ଭୟ କରି ଆମେ ତାଙ୍କ ଠାରେ ବିଶ୍ୱାସ କରି ଯେପରି ରହିବା ପାଇଁ ଆମେ ଚେଷ୍ଟା କରୁ। ଯଦି ଆମମାନେ ଦେଖୁ, ଯେତେବେଳେ ଦାଉଦ ତାଙ୍କ ଜୀବନରେ ସଦାପ୍ରଭୁଙ୍କୁ ଭୟ କଲେ, ତାଙ୍କର ଶତ୍ରୁ ଅନେକ ଥିଲେ, କିନ୍ତୁ ସଦାପ୍ରଭୁ ତାଙ୍କର ଦୂତମାନଙ୍କୁ ପଠାଇ ଦାଉଦଙ୍କୁ ପ୍ରଭୁ ରକ୍ଷା କଲେ। ମୁଁ କହିବାର କଥା, ଆଜି ଅନେକ ଆମମାନଙ୍କ ଜୀବନରେ ସମସ୍ୟା ଆସିପାରେ, ଦୁଃଖ ଆସିପାରେ, ନିନ୍ଦା ଆସିପାରେ, ଅପମାନ ଆସିପାରେ, କଷ୍ଟ ଆସିପାରେ। ଯଦି ଆମେ ସଦାପ୍ରଭୁଙ୍କୁ ଭୟ କରୁ, ଆମେ ସଦାପ୍ରଭୁଙ୍କର ପଥରେ ଯଦି ଚାଲୁ, ତାହେଲେ ନିଶ୍ଚିତ ଭାବରେ ସଦାପ୍ରଭୁ ତାଙ୍କର ଦୂତମାନ ପଠାଇ ଆମମାନଙ୍କର ଚାହୁଁଣି କରି ସେମାନେ ଆମମାନଙ୍କୁ ଉଦ୍ଧାର କରିବେ। ଯଦି ଆମେ ସଦାପ୍ରଭୁଙ୍କର ଯାହାକି ତାଙ୍କ ଦୃଷ୍ଟିରେ ମନ୍ଦ ସେ ସମସ୍ତ କାର୍ଯ୍ୟ କରିଥାଉ, ତାହେଲେ ଆମ୍ଭେମାନେ କେବେ ଉଦ୍ଧାର ପାଇବା ନାହିଁ, ରକ୍ଷା ପାଇବା ନାହିଁ। କାରଣ ସମୟ ଅତି ନିକଟବର୍ତ୍ତୀ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଫେରି ଆସନ୍ତୁ ପ୍ରଭୁଙ୍କ ନିକଟକୁ। ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହୋଇ ରୁହନ୍ତୁ। ପ୍ରଭୁଙ୍କ ଠାରେ ଆପଣମାନେ ଭରସାରେ ଆଉ ଜୀବନ କାଟନ୍ତୁ, ଯେପରି ତାହାଙ୍କର ଆଗମନ ସମୟରେ ଆପଣମାନେ ପ୍ରଭୁଙ୍କ ନିକଟରେ ଛିଡ଼ା ହେଇପାରିବେ। ସେଥିପାଇଁ ଏଇ ଛୋଟ ବାର୍ତ୍ତା ଦ୍ୱାରା ଆପଣମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ, ଯେପରି ଆପଣମାନେ ଆପଣମାନଙ୍କ ଜୀବନକୁ ସଜାଡ଼ି ନିଜ ପରିବାରକୁ ସଜାଡ଼ନ୍ତୁ, ନିଜର ପିଲାମାନଙ୍କୁ ସଜାଡ଼ନ୍ତୁ, ନିଜର ମଣ୍ଡଳୀକୁ ସଜାଡ଼ନ୍ତୁ, ଯେପରିକି ଆସୁଥିବା ସମସ୍ୟା ଗୁଡ଼ିକ, ଆସୁଥିବା ବିପଦ ଗୁଡ଼ିକ ଆପଣମାନେ ଯେପରି ଉଦ୍ଧାର ପାଇବେ, ରକ୍ଷା ପାଇବେ, ଆଉ ଯେପରି ଆପଣମାନଙ୍କର ଜୀବନରେ ଆସୁଥିବା ବିପଦ ଗୁଡ଼ିକ ପ୍ରଭୁ ତାଙ୍କର ଦୂତ ପଠାଇ ଆପଣମାନଙ୍କୁ ରକ୍ଷା କରିବେ। ଯଦି ଆପଣ ପାପରେ ଅଛନ୍ତି, ଆପଣ ଯଦି ବ୍ୟଭିଚାରରେ ଅଛନ୍ତି, ଆପଣ ଯଦି ଆଜି ପର୍ଯ୍ୟନ୍ତ ଫେରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଶେଷ ଦିନରେ ଆପଣ ଉଦ୍ଧାର ପାଇବେ ନାହିଁ, ରକ୍ଷା ପାଇବେ ନାହିଁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ପୁନର୍ବାର ଏଇ ସମ୍ବାଦ ଦ୍ୱାରା ଜଣେଇ ଦେଉଛି ଯେ ଆପଣ ଫେରନ୍ତୁ ପ୍ରଭୁଙ୍କ ନିକଟରେ, ନିଜ ନିଜର ପାପକୁ ପ୍ରଭୁଙ୍କ ନିକଟରେ ଜଣାନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ଆଶୀର୍ବାଦ କରିବେ, ଆପଣମାନଙ୍କ ପରିବାର ଜୀବନରେ ଆନନ୍ଦ ଦେବେ, ଆପଣଙ୍କର ପାଠପଢ଼ା ଜୀବନରେ, ଆପଣମାନଙ୍କର ବ୍ୟବସାୟ ଜୀବନରେ, ଆପଣମାନଙ୍କର ଚାକିରି କ୍ଷେତ୍ରରେ, ସମସ୍ତ ବିଷୟରେ ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। God bless you.